ମୁଁ ଆଜି ଟ୍ୟୁସନରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି। ଆସୁ ଆସୁ ମୁଁ ଡ୍ରେସ୍ ଚେଞ୍ଜ କରିକି ମାଆକୁ ଝୋଟି ପକାଇବାରେ ସାହାଯ୍ୟ କଲି। ଏବେ ଜୋରଦାରରେ ଚାଲିଛି ଆମର ଝୋଟି ପକା। ମା ତାର ଶେଷ ଝୋଟି ଦେଇଥିଲା। ମୁଁ ଆସିକି କଉଡ଼ିଆ ଝୁଣ୍ଟି ଦେବାରେ ଲାଗି ପଡ଼ିଛି। ଦେଖନ୍ତୁ ମୁଁ କେମିତି ଝୋଟି ଦେଉଛି। ଭିଡ଼ିଓଟା ତ ପୁରା ସ୍ପିଡ୍ ଅଛି। କାନ୍ଥରେ ଟିକେ ଟିକେ ଦିଆ ସରିଲା ପରେ, ଆମର ତ ଛୋଟ ଘରଟେ, କାନ୍ଥରେ ଟିକେ ଟିକେ ଦିଆ ସରିଲା ପରେ ପୁଣି ତଳେ ଆଙ୍କିବାକୁ ପଡ଼ିବ। ପଦ୍ମ ଫୁଲ ଆଙ୍କିବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବି ଆଙ୍କିବାକୁ ପଡ଼ିବ। ଗୁରୁବାର ମାଣଓଷାଟା ସମସ୍ତଙ୍କ ଘରେ ଘରେ ହୋଇଥାଏ।